ତାର ବୁଢ଼ା ବୁଢ଼ୀ ଛୁଆ ପିଲା ନେଇଥିଲେ ଧୀରକୁ ଆଣିଥିଲା କୁଶା ପୁଅ ଯେ ସିଏ ବି କିଛି ଦେଖିଲା ନାହିଁ ବୋଲି ଭାଇ ଚୋରକୁ ଦେଇଦେଲେ ଚୋରୁ ସୁଧ କରୁନା ନା ଚୋରୁ ବୁଢ଼ା ନିର୍ମଳ ମାନେ ତାର ପୁଅ ଝିଅ ନାହାନ୍ତି ହେଲା, କିନ୍ତୁ ସେଇ ନିର୍ମାଣ ହେଉଛନ୍ତି ତାଙ୍କର ତାର ପୁଅ ମାନେ ପୋଷା ପୁଅ ପୋଷା ପୁଅ ଟାଇପ୍ ହେଉଛି। ହଁ ପୋଷା ପୁଅ ହେଇଥିବାରୁ ସେମାନେ ସୁଧ ଫୁଧ ସବୁ କଲା ବୁଢ଼ା ବୁଢ଼ୀ ମାନଙ୍କର ଟୁରୁ ବୁଢ଼ା ଆଉ ତୋ ଟୁରୁ ବୁଢ଼ା କହିଲେ ନିର୍ମଳ ବାପା ଏ ପୁରୁଣା ବଜାର ଯେଉଁ ଅଛି ନା ସେ ତା ବାପା ନାଇଁ ମରିଛି ନିର୍ମଳ ଆଉ ତା